ଗୋଟିଏ ଗାଁରେ ଜଣେ ବାରିକଟେ ଥିଲା, ନାଁ ତାର ମଙ୍ଗୁ। ସେ ସବୁଦିନ ଆଖପାଖ ଅଞ୍ଚଳକୁ ଚୁଟି କାଟିବାକୁ ଯାଏ। ସେଥିରୁ ଯାହା କିଛି ରୋଜଗାର ହୁଏ, ମଙ୍ଗୁ ଆଉ ତା ପରିବାର ଖୁସିରେ ଚଳିଯାଆନ୍ତି। ହେଲେ ସବୁଦିନ ସମାନ ଯାଏନି। ଦିନେ ଦିନେ ଗୋଟିଏ ବି ଟଙ୍କା ରୋଜଗାର ହୁଏନି। ସେଦିନ ବିଚରା ମଙ୍ଗୁ ଭାରି ମନ ଦୁଃଖରେ ଘରକୁ ଫେରେ। ଦିନକର କଥା, ସେଦିନ ଥାଏ ରବିବାର, ଛୁଟି ଦିନ। ସେଦିନ ମଙ୍ଗୁର ସବୁଠୁ ବେଶୀ ରୋଜଗାର ହୁଏ। ଚୁଟି କାଟି କାଟି ତା ହାତ ଘୋଳେଇ ହେଇ ପଡ଼େ। ତଥାପି ମଙ୍ଗୁ ହାର ମାନେ ନା, ସବୁ କାମ ସାରି ସଞ୍ଜକୁ ଘରକୁ ଫେରେ। ସେଦିନ ମଙ୍ଗୁ ବଡ଼ି ଭୋରୁ ଶେଯରୁ ଉଠିଲା। ନିଜ ନିତ୍ୟକର୍ମ ସାରି ପାଖ ଗାଁକୁ ତା କାମରେ ବାହାରି ପଡ଼ିଲା। କିନ୍ତୁ ସେଦିନ ଥିଲା ସବୁ ରବିବାର ଠାରୁ ଭିନ୍ନ। ମଙ୍ଗୁ ଗୋଟିଏ ପରେ ଗୋଟିଏ ଗାଁ ବୁଲି ବୁଲି ଚାଲିଥାଏ। ଚାଲି ଚାଲି ନୟାନ୍ତ ହେଲା, ହେଲେ ସେମିତି ଆଖିଦୃଶିଆ ରୋଜଗାର ହେଲାନି। ଶେଷରେ ମଙ୍ଗୁ ଭାବିଲା ଯେ ଆଉ ଥରେ ଲେଖାଏ ଡାକ ମାରି ଯିବ। ଏମିତି ଡାକ ମାରି ମାରି ଆଗକୁ ଚାଲୁଥାଏ। ଠିକ୍ ତା ପାଟି ଶୁଣି ଜଣେ ବ୍ରାହ୍ମଣ ତା ଘରୁ ବାହାରି ଆସିଲା। ସେ ମଙ୍ଗୁକୁ କହିଲା, ଏ ବାରିକ ପୁଅ, ମୁଁ ମୋ ଚୁଟି କାଟିବି, କେତେ ଟଙ୍କା ନବୁ? ମଙ୍ଗୁ କହିଲା, ଆଜ୍ଞା, ଆପଣଙ୍କଠୁ ଆଉ କ'ଣ ଅଧିକ ଟଙ୍କା ନେଇହେବ? ଏ ଗାଁରେ ସମସ୍ତଙ୍କ ଠାରୁ ମୁଁ 5 ଟଙ୍କା ଲେଖାଏଁ ନିଏ, ହେଲେ ଆପଣ ମୋତେ 4 ଟଙ୍କା ଦେବେ। ତାପରେ ବ୍ରାହ୍ମଣ କହିଲା, ହଉ ତେବେ କାଟ, କିନ୍ତୁ ଦେଖିକି କାଟିବୁ, ଭୁଲରେ ମୋ ଜଟ ଯେମିତି ନ କାଟୁ। ଯଦି ଜଟ କାଟୁ ତେବେ ଭୁଲରେ ବି ପଇସାଟିଏ ଦେବିନି। ମଙ୍ଗୁ କହିଲା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, କିଛି ବି ଅସୁବିଧା ହବନି, ଏଇଟା ପା ମୋ ସବୁଦିନିଆ କାମ। ଏତକ ଶୁଣିବା ପରେ ବ୍ରାହ୍ମଣ ଜଣକ ତଳେ ବସିଲା, ଆଉ ମଙ୍ଗୁ ତା ଚୁଟି କଟା ସରଞ୍ଜାମ ସବୁ ବାହାର କରି ବ୍ରାହ୍ମଣର ଚୁଟି କାଟିଲା। ହେଲେ କିଛି ସମୟ ଚୁଟି କାଟିଛି କି ନାହିଁ, ମଙ୍ଗୁ ଅନ୍ୟମନସ୍କରେ ବ୍ରାହ୍ମଣର ଜଟଟି ବି କାଟିଦେଲା। ଏତକ ଦେଖି ବ୍ରାହ୍ମଣ ଜଣକ ଭୀଷଣ ରାଗିଗଲା। ମଙ୍ଗୁକୁ ଦି ଧକ୍କା ଦେଇ ତାକୁ ମାରିବାକୁ ଗୋଡ଼େଇଲା। ବିଚରା ମଙ୍ଗୁ ନିଜ ଜୀବନ ବଞ୍ଚେଇ ସେଠୁ ଦୌଡ଼ିଲା। ଦୌଡ଼ି ଦୌଡ଼ି ଯାଇ ଗୋଟେ ତୋଟା ପାଖରେ ପହଞ୍ଚିଲା। ସେତେବେଳକୁ ଦିନ ଦ୍ୱିପ୍ରହର ହେବାକୁ ବସିଲାଣି। ମଙ୍ଗୁ ଭାବିଲା, ଏଇ ଗଛ ଛାଇରେ କିଛି ସମୟ ବିଶ୍ରାମ କରିବି, ତାପରେ ପଛେ ଘରକୁ ଯିବି। ଆଜି ଆଉ ବେପାର ପଟା ଦରକାର ନାହିଁ। ଏଇଆ ଭାବି ମଙ୍ଗୁ ଗୋଟେ ଗଛ ମୂଳେ ବିଶ୍ରାମ କଲା। ତୋଟାର ନୀରବତା ସାଙ୍ଗକୁ ସୁଲୁସୁଲିଆ ପବନ ଆଉ ତା ସହ କୋଇଲିର ମନମତାଣିଆ କୁହୁ କୁହୁ ସୁରରେ ମଙ୍ଗୁର ଅବଶ ଶରୀରଟା ଧୀରେ ଧୀରେ ନିଦ ଖୋଜିଲା। ଆଖି ପତା ତାର ନଇଁ ଆସିଲା। ଠିକ୍ ସେଇ ସମୟରେ ହଠାତ୍ ଶୁଭିଲା ଏକ ବିକଟାଳ ଶବ୍ଦ। ମଙ୍ଗୁର ଛାଇ ନିଦଟା ଭାଙ୍ଗିଗଲା। ଆଖି ଖୋଲି ଦେଖେ ତ ସାମ୍ନାରେ ଗୋଟିଏ ବିରାଟ ବଡ଼ ଭୂତ। ଭୂତ କହିଲା, ଯା ହଉ, ଆଜି ଦିନଟି ମୋ ପାଇଁ ଭାରି ଶୁଭ। ଏତେ ଦିନ ପରେ ମତେ ଆଜି ଗୋଟେ ମଣିଷ ମାଂସ ଖାଇବାକୁ ମିଳିଛି। ଭୂତ ପାଖରୁ ଏତକ ଶୁଣି ମଙ୍ଗୁର ଅକଲ ଗୁଡୁମ୍, କ'ଣ କରିବ? ହଠାତ୍ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ଭାବିଲା, ଏମିତି ଭୂତ ପାଖରେ ହାର ମାନିଯିବା ଅପେକ୍ଷା ବରଂ ଏ ଭୂତ ପାଖରୁ ନିଜକୁ ବଞ୍ଚେଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, ତାପରେ ଯାହା ହବ ଦେଖିବା। ଏକଥା ମନରେ ଭାବି ସେ ଭୂତକୁ କହିଲା, ଆରେ ମୂର୍ଖ, ତୋ ଦିନ ଶୁଭ ନୁହଁ, ବରଂ ମୋ ଦିନ ଶୁଭ। ମୁଁ ଏଠିକି ତତେ ଧରିବାକୁ ଆସିଛି। ବହୁତ ଦିନ ହବ ଖୋଜୁଥିଲି, ଯାହା ହଉ ତୁ ଆଜି ଭେଟ ହେଇଛୁ। ତୋ ଭଳିଆ ଭୂତଙ୍କୁ ମୁଁ ମୋ ବ୍ୟାଗରେ ଧରି ବୁଲୁଛି, ଦେଖିବୁ। ଏତକ ଶୁଣି ଭୂତ ବି ଟିକେ ଡରିଗଲା, ଆଉ ଥର ଥର କଣ୍ଠରେ କହିଲା, ସତରେ କ'ଣ ତମେ ଆମକୁ ବ୍ୟାଗରେ ଧରି ବୁଲୁଛ? ସେଇଠୁ ମଙ୍ଗୁ କହିଲା, ହଉ ରହ, ତତେ ଦେଖଉଛି। ଏତକ କହି ମଙ୍ଗୁ ତା ବ୍ୟାଗ ଭିତରୁ ଗୋଟିଏ ଆଇନା ବାହାର କଲା, ଆଉ ଭୂତକୁ ସେ ଆଇନାଟେ ଦେଖେଇଲା। ଆଇନାରେ ଭୂତ ତା ନିଜର ପ୍ରତିଛବି ଦେଖିଲା ଯେ ଠିକ୍ ତାରି ପରି ଆଉ ଗୋଟିଏ ଭୂତ। ବାରିକ ଯାହା କହୁଥିଲା ଠିକ୍, ତେଣୁ ସେ ଏକଦମ ଡରି ଛାନିଆ। ଭୂତଟି ସଙ୍ଗେ ସଙ୍ଗେ ମଙ୍ଗୁ ଗୋଡ଼ ତଳେ ପଡ଼ିଗଲା, ଆଉ ତାକୁ ଛାଡ଼ିଦେବାକୁ ନେହୁରା ହେଲା। ମଙ୍ଗୁ କହିଲା, ଠିକ୍ ଅଛି, ମୁଁ ତୋତେ ସବୁଦିନ ପାଇଁ ମୁକ୍ତ କରିଦେବି, କିନ୍ତୁ ପ୍ରତିବଦଳରେ ମୋତେ ବହୁତ ଗୁଡ଼ିଏ ସୁନା ମୋହର ଦରକାର। ଏତକ ଶୁଣି ଭୂତ ବି ଖୁସି ହେଇଗଲା ଆଉ ମଙ୍ଗୁକୁ ବହୁତ ଗୁଡ଼ିଏ ସୁନାର ମୋହର ଆଣିଦେଲା। ମଙ୍ଗୁ ସେସବୁକୁ ନେଇ ଖୁସି ମନରେ ଘରକୁ ଫେରିଲା।